ମହାରାଣୀ ବେଶ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା କମଲେଇ। ବର୍ଷକରେ ଥରେ କୁମାର ପୂର୍ଣ୍ଣିମା ଦିନ ଏ ଦୁର୍ଲଭ ବେଶରେ ଦର୍ଶନ ଦିଅନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା କମଲେଶ୍ୱରୀ। କୁମାର ପୂର୍ଣ୍ଣିମା ହୋଇଥିବାରୁ ଅପରାହ୍ନରେ ମହାରାଣୀ ବେଶ ବା ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରିଥିଲେ ପୂଜକ। ସୁନା ରୂପା ଗହଣାରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା। ଏ ଅନନ୍ୟ ବେଶ ଦର୍ଶନ ସହ ମାଙ୍କ ଆଶିଷ ନେବାକୁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଟା ନୁହେଁ ଆଜ୍ଞା, ରାଜା ବଳରାମ ଦେବ ଯେ ରାଜା ଥିଲେ ସେ ବର୍ଷ ମା ରାଜା ମାଙ୍କ ନ ଆଦେଶ ନେଇକିରି ଏ ବେଶ କରଉଛନ୍। ଏ ରାଜରାଜେଶ୍ୱରୀ ବେଶ ପରେ ପରେ ଆଜିର ଦିନେ ଆମେ ମାଆର ଯେନ୍ ଧଜା ଯେନ୍ ଅଛେ ବର୍ଷକ ଥରେ ଆମେ ବଦଲଉଛୁଁ। ଆଲତି ହେବାର ଆଗୁନୁ ଆମେ ମା ଝଣ୍ଡା ପୂଜା କରସୁଁ। ଝଣ୍ଡା ପୂଜା କରିସାରିଲା ପରେ ଅଗ୍ନିଙ୍କୁ ସାକ୍ଷୀ ରଖିକରି ସାତ ଭାଉଣ କିନ୍ଦ୍ରିସୁଁ। ଏଇଟା ସାତ ଭାଉଣ ବେଳା ପରିକ୍ରମା କରିସାରିଲା ପରେ ଉପରେ ଧଜା ବନ୍ଧା ହେବା ଆଉ ତାପରେ ଅଖଣ୍ଡ ଦୀପିଲ ଚଢ଼ା ହେବା। ଆଜି କୁମାର ପୂର୍ଣ୍ଣିମା ଉତ୍ସବ, ମାଆଙ୍କର ରାଜରାଜେଶ୍ୱରୀ ବେଶ, ତାପରେ ସନ୍ଧ୍ୟାରେ ଧୟା ପରିବର୍ତ୍ତନ କରାଯିବ ଆଉ ଭକ୍ତମାନେ ବି ଯେମିତି ସୁରୁଖୁରୁରେ ଦର୍ଶନ କରିବେ ଦେଖିପାରିବେ ତାର ବି ବନ୍ଦୋବସ୍ତ ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଇଛି। ଆଲତି ଟାଇମ୍ରେ ବନ୍ଦ ହେବ, ଆଲତି ଟାଇମ୍ରେ ବନ୍ଦ ହେଲା ପରେ ଧୟା ପୂଜା ହେବ, ଧୟା ପୂଜା ସରିଲା ପରେ ତାପରେ ଦୀପ ଉପରକୁ ଉଠିବ, ତାପରେ ଧୟା ପରିବର୍ତ୍ତନ ହେବ। ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ସହିତ ସମଲେଇ ମନ୍ଦିରର ନୂତନ ଧ୍ୱଜାରୋହଣ ପର୍ବ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ନୀତିକାନ୍ତି ସରିବା ପରେ ମନ୍ଦିର ଚୂଡ଼ାରେ ଲାଗିଛି ନୂଆ ପତାକା। ଭିଡ଼କୁ ଦେଖି ରାତି 10 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅପରାହ୍ନରେ ଆଖଡ଼ା ଖେଳ ସହ ଖଣ୍ଡା ପୂଜା କରାଯାଇ ଆରମ୍ଭ ହୋଇଥିଲା ଧ୍ୱଜା ଆରୋହଣ ପର୍ବ। ବହୁତ ଖୁସି ଲାଗୁଛେ, ଆମେ ତ ଭାବି ନାଇଁଥାଇ ଯେ ଦର୍ଶନ କରିପାରମୁ, ଯେତେ ଭିଡ଼ ଥିଲେ ଆମେ ଭାବି ହିଁ ନାଇଁଥାଇ ଆମେ ଏତେ ଦର୍ଶନ କରିପାରମୁ ବୋଲି। ଆଉ ଠିକ୍ ଭୋଗ ଲଗାଲି କି ଗେଟ୍ ଦେଇଦେଲେ, ଯାହା ହଉ ଭାଗ୍ୟରେ ଥିଲା ଯେ ମାଆଙ୍କୁ ବହୁତ ଦର୍ଶନ ହେଇପାରିଲା। ଆଉ ଯଦି 5 ମିନିଟ୍ ଲେଟ୍ କରିଦେଇଥିତୁ ଆମେ ମାଆଙ୍କର ଦର୍ଶନ ପାଇ ନା ପାଇଥିତୁ, ପୁଣି 1.5 ଘଣ୍ଟା ଅଟକିବାରକେ ପଡ଼ିଥା, ଫେରି ଯାଇଥିତୁ ଘରକୁ। ଆଉ ପହଲା ତ ମୁଇଁ ମାଆକେ ଜୁହାର କରିଛେ, ସମଲେଇ ମାଆକେ। ଆମେ ଟାଇମ୍ ହେବା ବେଳେ ଆମେ ଆସିନିପାରୁ ଭିତରକେ ବୋଲି ଭାବୁଥିଲୁ, ଯେହେତୁ ମାଆଙ୍କ ଗୋଟେ କୃପା ମେଲା ଭିତରକେ ଆସିପାରିଲୁ। ଆଉ ଗୋଟେ ଖୁସି ଲାଗୁଛି ଯେହେତୁ ଆମେ ଆଜି ମାଆଙ୍କର ବାନା ଚେଞ୍ଜ ହେବା ପାଇଁ ଆମେ ଦେଖିବା ପାଇଁ ଆସିଛୁ। ହଁ, ଖୁସି ତ ଲାଗ୍ଲା, କାହିଁଲେ କି ଆମେ ଧବଳମୁଖୀ ବେଶରୁ ବାହାରିଥିଲୁ, ଆସିବାର ଲାଗି ଆସି ନାଇଁ ପାରୁଥାଇ, ଆଉ ଆଜିକା ମାଆର କୃପାରୁ ଆସିପାରିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗ୍ଲା। ମାଆଙ୍କ ଦର୍ଶନ ସହ ସନ୍ଧ୍ୟା ଆଳତୀ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଉପସ୍ଥିତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।